ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ୍ ଖବର ଉପରେ। ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ଓ କୃଷକର ବିକାଶରେ ଦେଶର ବିକାଶ ସମ୍ଭବ, ଏଣୁ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା ତିଆରି କରିଛନ୍ତି। ତେବେ ଉକ୍ତ ଯୋଜନାର ସୁଫଳ ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏଣୁ ଉକ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ସେବା ସମବାୟ ସମିତି ଓ ଅଙ୍ଗାରଗାଁ ସେବା ସମବାୟ ସମିତିରେ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେ ବରିଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସଭାପତି ଗୌତମ ମଲ୍ଲିକଙ୍କ ସଭାପତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦ୍ୱାରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ସ୍ଥାନୀୟ ସରପଞ୍ଚ ଚିତ୍ରସେନ ନାୟକ, ସମିତି ସଭ୍ୟା ପ୍ରତିନିଧି ଦୁଷ୍ମନ୍ତ ଦାସ, ସମବାୟ ନିରୀକ୍ଷକ ବିନାୟକ ବିଶ୍ୱାଳ, ଯୋଗେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କମ୍ ସୁଧରେ ଋଣ ପ୍ରଦାନ, ବିହନ ଓ ସାର ଯୋଗାଣ, ଧାନ କ୍ରୟ, ପ୍ରଧାନମନ୍ତ୍ରୀ ବୀମା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଭଳି ଅଙ୍ଗାରଗାଁଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ସଭାପତି ଯୋଗୀରାମ ଭୂୟାଁ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ସରପଞ୍ଚ ସରୋଜ କୁମାର ସାହୁ, ସମବାୟ ନିରୀକ୍ଷକ ବିନାୟକ ବିଶ୍ୱାଳ, ଶାଖା ପରିଚାଳକ ଯୋଗେନ୍ଦ୍ର ସାହୁ, ଷଣ୍ଢମୂଳ ସମବାୟ ସଭାପତି ରବିନାରାୟଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଭୟ ବୈଠକରେ କେ ବରିଡ଼ା ସମ୍ପାଦକ ସୀମାଞ୍ଚଳ ମହାରଣା, ଏସ୍ ଛଚିନା ସମ୍ପାଦକ ନୀଳାଞ୍ଚଳ ନାୟକ, ଅଙ୍ଗାରଗାଁ ସମ୍ପାଦକ ବସନ୍ତ କୁମାର ଭୂୟାଁ, ଷଣ୍ଢମୂଳ ସମ୍ପାଦକ ବୁର୍ଲା ଡାକୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଯେତେବେଳେ ଫସଲର କ୍ଷୟକ୍ଷତି ପରେ ହିଁ ଗୋଟେ ଥର ଆମକୁ ମିଳୁଥିଲା, ଏବେ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କର ସୁବିଧା ଅଛି। ଧାନ ଅମଳ ଆପଣ ଧାନ କାଟି ଦେଇଛନ୍ତି। ଗଞ୍ଜାମ ଏକରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।